ମହିଳାଙ୍କ ଗର୍ଜନରେ ଉଠୁଛି ପଡୁଛି ଟ୍ରେନ୍ ଲାଇନ୍ ଅଞ୍ଚଳ। ସାମ୍ନା ପଟରୁ ଟ୍ରେନ୍ ହର୍ନ ମାରି ଆସୁଥିବା ବେଳେ ଡରି ନାହାନ୍ତି ମହିଳା, ବରଂ ଶହ ଶହ ମହିଳା ଆସି ଟ୍ରେନ୍ ଲାଇନ୍କୁ ଘେରି ଯାଇଛନ୍ତି। ଯେଉଁ ଟ୍ରାକ୍ରେ ଟ୍ରେନ୍ ଆସିବା କଥା, ସେହି ଟ୍ରାକ୍ରେ ପୁରା ଛୁଆ ପିଲାଙ୍କୁ ଧରି ଛାଉଣି ହୋଇଯାଇଛନ୍ତି ଶହ ଶହ ମହିଳା। ଟ୍ରେନ୍ ଟ୍ରାକ୍ରେ ବସିଥିବାର ଦେଖି ପୋଲିସର ପୁରା ମୁଣ୍ଡ ଗୋଲ। ମହିଳାଙ୍କ ନାଲି ଆଖି ଦେଖି ପୋଲିସ ବି ପୁରା ଟେନସନରେ, କଣ କରିବେ ବୁଝିପାରୁନାହାନ୍ତି। କେତେବେଳେ ବି ଟ୍ରେନ୍ ଆସିପାରେ। ଯଦି ଟ୍ରେନ୍ ଆସେ, ତେବେ ମହିଳାଙ୍କ ଅବସ୍ଥା କଣ ହେବ? ସେମାନଙ୍କୁ କେମିତି ସେଠାରୁ ହଟାଇବେ? ଅନେକ ଚେଷ୍ଟା କରି ପୋଲିସ ନାକେଦମ ହୋଇପଡ଼ିଥିବା ବେଳେ ମହିଳାଙ୍କ ଜିଦ୍ ଆଗରେ ପୋଲିସ ବି ହାର ମାନି ଯାଇଛନ୍ତି। ସେମାନଙ୍କୁ ବୁଝାଇ ବୁଝାଇ ଥକି ପଡ଼ିଲାଣି ପୋଲିସ, ହେଲେ ମହିଳାମାନଙ୍କୁ ଟ୍ରାକରୁ ଉଠାଇ ପାରୁନାହାନ୍ତି। ଗୋଟେ ବି ଟ୍ରେନ୍ ପାସ୍ କରିବାକୁ ଦେବେନି ବୋଲି କହୁଛନ୍ତି ମହିଳା। କେବଳ ମହିଳା ନୁହେଁ, ମହିଳାମାନେ ଟ୍ରାକ୍ ମଝିରେ ବସିଥିବା ବେଳେ ଗାଁର ପୁରୁଷମାନେ ପଛରେ ଛିଡ଼ା ହୋଇ ସେମାନଙ୍କୁ ସପୋର୍ଟ କରୁଛନ୍ତି। ତେବେ ଗାଁର ମହିଳାମାନେ କେବଳ ଟ୍ରେନ୍ ଟ୍ରାକ୍ରେ ବସି ନାହାନ୍ତି, ବରଂ ରାସ୍ତାରେ ଦଳ ଦଳ ହୋଇ କେମିତି ଦୌଡୁଛନ୍ତି, ସେ ଦୃଶ୍ୟକୁ ବି ଟିକେ ଦେଖି ନିଅନ୍ତୁ, ଯାହାକୁ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ନିଶ୍ଚୟ। ତେବେ ମହିଳାମାନେ ଏଭଳି କରିବା ପଛରେ ପ୍ରକୃତ କାରଣ କ'ଣ, ଆପଣ ବି ଜାଣିଲେ ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଗତକାଲି କାଳବୈଶାଖୀର ସମୀକ୍ଷା କରିବା ପାଇଁ ମନ୍ତ୍ରୀ ମୟୂରଭଞ୍ଜକୁ ପରିଦର୍ଶନରେ ଯାଇଥିବା ବେଳେ ମନ୍ତ୍ରୀଙ୍କ କାରକେଡ୍‌କୁ ଢେଲା ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ। କେବଳ ଏତିକି ନୁହେଁ, ଗଣ୍ଡଗୋଳ କରିବା ଯୋଗୁଁ ଜଣେ କନେଷ୍ଟବଳ ବି ଆହତ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ପୋଲିସ। ବାଙ୍ଗିରିପୋଷି ପୋଲିସ ଜଣଙ୍କୁ ଗିରଫ କରି ରଖିଥିବା ବେଳେ ଭିଡିଓ ଫୁଟେଜକୁ ଆଧାର କରି ତନାଘନା ଏପର୍ଯ୍ୟନ୍ତ ଜାରି ରହିଛି। ଆଉ ସେଥିରେ 10 ଜଣଙ୍କୁ ମଧ୍ୟ ଚିହ୍ନଟ କରିସାରିଲାଣି ପୋଲିସ। ଖବର ମୁତାବିକ, ମୟୂରଭଞ୍ଜ ଜିଲ୍ଲାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କାରକେଡ୍‌କୁ ଢେଲା ମାଡ଼ ଘଟଣା ନେଇଛି ନୂଆ ଏକ ମୋଡ଼। କାଳବୈଶାଖୀ ପ୍ରଭାବିତ ଅଞ୍ଚଳକୁ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଯାଇଥିଲେ ଦୁଇ ମନ୍ତ୍ରୀ। ପ୍ରଥମେ ସେମାନେ ବାଙ୍ଗିରିପୋଷି ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ। ସେଠାରୁ ଫେରି ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଯାଇଥିଲେ। ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷିସ୍ଥିତ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଛାଡ଼ି ରାଇରଙ୍ଗପୁର ଫେରିଥିଲା ମନ୍ତ୍ରୀଙ୍କ କାରକେଡ୍। ତେବେ ଏହି ସମୟରେ କିଛି ବ୍ୟକ୍ତି କାରକେଡ୍‌କୁ ଢେଲା ମାଡ଼ କରିଥିଲେ। ସେଥିରେ ଜଣେ କନେଷ୍ଟବଳ ବି ଆହତ ହୋଇଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ ଆସିଲେ ବାଙ୍ଗିରିପୋଷି, କିନ୍ତୁ ସବୁ ଘର ବୁଲି ଦେଖିଲେନି, ଆଉ ଏଭଳି କିଛି ଅଭିଯୋଗ କରି ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ବିଗତ 3 ଦିନ ଧରି ଲୋକମାନେ ପଲିଥିନ୍ ଓ ଖାଦ୍ୟ ପାଇନଥିବାରୁ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ରେଲୱେ ଷ୍ଟେସନ ନିକଟରେ ସାରସପୋଷି ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଏପରିକି ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକେଡ୍ ଗାଡ଼ି ଉପରକୁ କରିଥିଲେ ଢେଲାମାଡ଼, ଯାହାଦ୍ୱାରା ଗାଡ଼ିର ସାମ୍ନା କାଚ ଭାଙ୍ଗି ଯାଇଥିଲା। ଆଉ ଏହି ସମୟରେ ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ ଧସ୍ତାଧସ୍ତି ହୋଇଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଛି। ତେବେ ଏଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତି ଲାଗି ରହିଛି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।